କଳ୍ପନା କରନ୍ତୁ ଏମିତି ଏକ ମନ୍ଦିର ଯେଉଁଠାରେ ପତାକା ପବନ ବିପରୀତ ଦିଗକୁ ପ୍ଲୁଟ୍ କରେ, ଯେଉଁଠାରେ କୌଣସି ପକ୍ଷୀ ମନ୍ଦିର ଉପରେ ଉଡ଼ିନାହିଁ ଏବଂ ଯେଉଁଠି ସମୁଦ୍ରର ଗର୍ଜନ ହଠାତ୍ ମନ୍ଦିର ଭିତରକୁ ପ୍ରବେଶ କଲେ ହଠାତ୍ ଶାନ୍ତ ହୋଇଯାଏ। ଏକ କଳ୍ପନାମୂଳକ କାହାଣୀ ଲାଗୁଛି, କିନ୍ତୁ ଏଇଟି ଗଳ୍ପ ନୁହେଁ। ଏହା ହେଉଛି ଶ୍ରୀ ଜଗନ୍ନାଥ ପୁରୀ ମନ୍ଦିର, ଭାରତର ସବୁଠାରୁ ଅଦ୍ଭୁତ ରହସ୍ୟ, ଯାହା ହଜାର ହଜାର ବର୍ଷ ଧରି ଅପରିବର୍ତ୍ତିତ ରହିଛି। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି, ଏହି ରହସ୍ୟମାନେ କେବଳ ପୁରାତନ ଶିଳ୍ପକଳା ବା ଧାର୍ମିକ ବିଶ୍ୱାସ ସହିତ ସୀମିତ ନୁହେଁ। ଏହି ମନ୍ଦିରର ଭିତର ଲୁଚିଥିବା ଗଭୀର ଅର୍ଥ ଆପଣଙ୍କୁ ଜୀବନର ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ଏବଂ ସଫଳତା ସନ୍ଦେଶ ଦେଇପାରିବ। ଆଗକୁ ଦେଖନ୍ତୁ, କାରଣ ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିଲେ ଆପଣ ଜୀବନର ଏକ ନୂତନ ଭାବରେ ଦେଖିପାରିବେ। ଶ୍ରୀ ଜଗନ୍ନାଥ ପୁରୀ ମନ୍ଦିର କେବଳ ଏକ ଧାର୍ମିକ କେନ୍ଦ୍ର ନୁହେଁ, ଏହା ହେଉଛି ଏକ ଶିଳ୍ପକଳାର ଅଦ୍ଭୁତ ଦୃଷ୍ଟାନ୍ତ, ଯାହା 12ତମ ଶତାବ୍ଦୀରୁ ଏହି ପର୍ଯ୍ୟନ୍ତ ଦେଖି ଆସୁଛି। କିନ୍ତୁ ଏଥିରେ କିଛି ଏମିତି ଆଶ୍ଚର୍ଯ୍ୟଜନକ ବିଷୟ ଅଛି, ଯାହା ବିଜ୍ଞାନ ବି ଏପର୍ଯ୍ୟନ୍ତ ବୁଝିପାରିନାହିଁ। ମନ୍ଦିର ଉପର ଏକ ପତାକା ପ୍ରତିଦିନ ହୃଦୟକାମୀ ଭାବେ ପ୍ଲୁଟ୍ କରେ, ସେହିପରି ଜାଗାରେ ଯେଉଁଠାରେ ପବନ ତାହାକୁ ଭିନ୍ନ ଦିଗକୁ ଆଣୁଛି। ବିଜ୍ଞାନ ଦୃଷ୍ଟିରୁ ଏହା ସମ୍ଭବ କିପରି? କିନ୍ତୁ ଗଭୀରତାରେ ଭାବିଲେ ଏହା ଆମକୁ ଶିଖାଏ ଯେ ଜୀବନରେ ବେଳେବେଳେ ପ୍ରବାହର ସହିତ ଯିବା ନୁହେଁ, ବିପରୀତ ଦିଗକୁ ଦୃଢ଼ ହୋଇଥିବା ଲୋକମାନେ ସଫଳତା ହାସଲ କରନ୍ତି। ମନ୍ଦିର ଏତେ ବଡ଼ ହେଉଥିଲେ ବି କୌଣସି ଛାୟା ପଡ଼େ ନାହିଁ, ଏହି ପର୍ଯ୍ୟନ୍ତ ଯୁକ୍ତିକୁ ବିଜ୍ଞାନ ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରିନାହିଁ। ଜୀବନରେ ବି ଆମେ ବେଳେବେଳେ ଆମର ଛାୟା, ଆଶଙ୍କା, ଭୟ, ବିଫଳତାକୁ ଭୟ କରିଥାଉ। କିନ୍ତୁ ମନ୍ଦିର ଆମକୁ ଶିଖାଏ କିପରି ତିନି ଥିଲେ ବି ଅନ୍ଧକାରକୁ ଅତିକ୍ରମ କରିପାରିବା। କିନ୍ତୁ ଏହି ତ କେବଳ ଆରମ୍ଭ। ଆଗକୁ ଯିବା ସାଥେ ସାଥେ ଆଉ ଅଦ୍ଭୁତ ରହସ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ ଦେଇଦେବ। ଜଗନ୍ନାଥ ମନ୍ଦିରର ରୋଷେଇ ଦୁନିଆର ସବୁଠାରୁ ବଡ଼। ପ୍ରତିଦିନ ହଜାର ହଜାର ଲୋକ ପାଇଁ ଭୋଜନ ପ୍ରସ୍ତୁତ ହୁଏ। ଆଶ୍ଚର୍ଯ୍ୟ କଥା ହେଉଛି, ତାପରେ ଖାଦ୍ୟ କେବେ ଅଧିକ ବା କମ୍ ପଡ଼େ ନାହିଁ। ଏହି ସମତୁଲନା ଆମକୁ ଶିଖାଏ, ଜୀବନରେ ଅଧିକତା ନୁହେଁ, ଉପଯୋଗିତାର ଗୁଣବତ୍ତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମନ୍ଦିର ଭିତରୁ ପ୍ରବେଶ କଲେ ଗର୍ଜନ ଦେଇଥିବା ସମୁଦ୍ର ଅଚାନକ ଶାନ୍ତ ହୋଇଯାଏ। ଏହି ଶାନ୍ତି ଆମକୁ ଶିଖାଏ ଯେ ଆମ ଜୀବନର ଉପଦ୍ରବ ମଧ୍ୟ ବି ଏକ ଶାନ୍ତି ଲାଗିବା ଆସିପାରେ। କିନ୍ତୁ ସବୁଠାରୁ ବଡ଼ ରହସ୍ୟ ଏଇଠି ଅଛି। ଆପଣ ଏକ ମାତ୍ର ମିନିଟ୍ ଆଗକୁ ଯିବେ, ତେବେ ଜାଣିପାରିବେ। ମନ୍ଦିର ଭିତରୁ ଲୁଚିଛି ବ୍ରହ୍ମ ପଦାର୍ଥ, ଲର୍ଡ଼ ଜଗନ୍ନାଥଙ୍କର ଆମର ହୃଦୟ। ପ୍ରତି 12ରୁ 19 ବର୍ଷ ପରେ ଏହି ମୂର୍ତ୍ତିଗୁଡ଼ିକୁ ବଦଳାଯାଏ ଏବଂ ଏହି ଅନୁଷ୍ଠାନ ଗୁପ୍ତ ଭାବରେ ହୁଏ। ଶାନ୍ତି ଓ ଆଶ୍ଚର୍ଯ୍ୟର ମିଶ୍ରଣ। କିଛି ରହସ୍ୟ ମନ୍ଦିରର ମଧ୍ୟରେ ଥାଏ, କିଛି ଆପଣଙ୍କ ଜୀବନ ଅନ୍ତର୍ଗତ ଥାଏ। ଆପଣ ଏହି ଭିଡ଼ିଓରୁ ରହସ୍ୟମୟ ଶିକ୍ଷା ପାଇଥିଲେ। ଏବେ ଏକ ଅଦ୍ଭୁତ ଶକ୍ତି ଖୋଜନ୍ତୁ, ପାୱାର ଅଫ୍ କମ୍ପାଉଣ୍ଡିଂ, ଯାହା ଆପଣଙ୍କ ଜୀବନ ଏବଂ ଆର୍ଥିକ ସଫଳତାକୁ ପରିବର୍ତ୍ତନ କରିପାରିବ। ଯଦି ଏହି ଭିଡ଼ିଓର ନେକ୍ସଟ ପାର୍ଟ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।